ఎడాస్తే మన వాడే చౌమిన్ చౌమిన్ సెంటర్ ତମର ସବୁ ଆଡେ ନିଆଁ ଲଗେଇଛ କି ନାହିଁ ନିଆଁ ଲଗେଇଲେ ପୂର୍ବ ନାହିଁ ଏବେ ଲଗେଇବା ଏବେ ଗରମ କରି କରି ଦେବା ନାହିଁ କଞ୍ଚା ମସଲା ଖୁଆଇକି ପଠେଇ ଦେବ ନା କଣ କଞ୍ଚା କଞ୍ଚା ମସଲା ଖୁଆଇବ ନା କଣ ଏବେ ଲଗେଇ ତମେ ଆଉ ଏମିତି ଗୋଟେ ଦେବ କି ତମକୁ ଭଲ ଆମର ତିନିଟା ହଁ ପକଡ଼ ତିନି ଗୋଟେ ତିନି ମାନ ଚମିନ ତିନି ଦିନ ଏ ସଫଲ ଆରେ ଭାଇ ଲା ଭାଇ ଆଜି ଜିତିଲା ନା କେବେ ଅଛି ଭାଜ ଆସିଛନ୍ତି କି ପଚାରି କାହିଁ ବନଉଛି ପଇସା କାଟିଦେବେ ଭାଇ